केमती अच्छे आशा कर बहुत भल थे मुझे बहुत भल अच्छी प्रथम स्वागत जनाऊँ मो चैनल को जहाँ ना रंजित मल्लिया सेवक तो आज गोटे नुआ ब्लॉग नहीं आसी कोमल देखिपे मंदिर आमर यहाँ हूँ कपिलनाथ मंदिर जोटा कि सारा विश्व बहुत विख्यात अच्छी कहीं विख्यात ना ये प्रभु स्वयं कपिलनाथ पाथरपुटी अच्छा ये स्वयं प्रभु कपिलनाथ विश्वास प्रश्वास नबार बहुत पसंद तो आसतु मुझे आज मंदिर तो बहुत देवादेवी ये प्रत्येक ठाकुर अच्छा जहाँ देखिए मात्र आप जापर मंदिर बहुत प्रसिद्ध मंदिर थे मंदिर को निश्चित थे दर्शन करके आसते जानवे जे एठार मंदिर महात्म्यटा कौन अच्छी तो प्रथम जन दूसरी आम प्रभु कपिलनाथ हूँ पातलफुटी से निश्वास प्रश्वास नियंती मुझे स्वयं आपको से लाइव दर्शन देखी केमती निश्वास प्रश्वास नौकरी तो बहुत शांत वातावरण आज जेहेतु संक्रांति अच्छी बहुत खरा भी होती तथा मुझे आपण मानक दर्शन कर प्रभु कपिलनाथ तो लेट नक आह्वान करवा आम दर्शन तो आपको नहीं जी आज आप कपिलनाथ पाक दर्शन करने तो मो से फास्ट लास्ट मत जमी था तो देखिए मो गाँ मो गर्व कपिलेश्वर मंदिर दर्शन बाबा कपिलनाथ दर्शन आसन जा देखा जय जगन्नाथ आसन।
ଅଭିଷେକ କରିଥାନ୍ତି। ଆମ କପିଳନାଥଙ୍କର ସେବକ ଅଛନ୍ତି ଯିଏ ତାଙ୍କୁ ପ୍ରତିଦିନ ସକାଳ ଧୂପ, ମଧ୍ୟାହ୍ନ ଧୂପ, ରାତ୍ର ଧୂପ ସବୁ ଜଣେ ହିଁ କରନ୍ତି। ତ ତାଙ୍କ ପାଖକୁ ନେଇଯିବେ, ତାଙ୍କର ଭଗବାନଙ୍କ ପାଖେ ତାଙ୍କର ସମର୍ପଣ କରିବାର କିଛିଟା ମାହାତ୍ମ୍ୟ ଆଉ ପ୍ରଭୁ କପିଳନାଥଙ୍କର କିଛି ମାହାତ୍ମ୍ୟ ଜଣେଇବେ। ଆସନ୍ତୁ ଜାଣିବା। ଇଏ ହେଉଛନ୍ତି ଆମର ବିନ୍ଦୁ ଭାଇନା, ଯିଏକି ଆମ ପ୍ରଭୁ କପିଳନାଥଙ୍କୁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ରାତ୍ର ଧୂପ କରନ୍ତି। ତ ତାଙ୍କଠୁ ବର୍ତ୍ତମାନ କିଛି ଶୁଣିବା ଠାକୁରଙ୍କର। ଇଏ ହେଉଛି ଏକାମ୍ର କ୍ଷେତ୍ରର ସର୍ବପୁରାତନ ଉଭୟ ଶୈବ ଏବଂ ବୈଷ୍ଣବଙ୍କର ପୀଠ, ଉଭୟ ହରିହରଙ୍କର ପୀଠ। ଏଇଟା କପିଳ ମୁନି ସ୍ୱୟଂ ଯିଏକି ସାଂଖ୍ୟ ଦର୍ଶନର ପ୍ରଣେତା, ସେ ହେଉଛନ୍ତି ଆମର ପ୍ରଥମ ପୂଜକ ଏବଂ ଠାକୁରଙ୍କର ଅନ୍ୟ ନାମ ହେଉଛି କପିଳମଣି। କପିଳମଣିର ଅର୍ଥ ମଣିକର୍ଣ୍ଣିକା ପୁଷ୍କରିଣୀର ଯେଉଁ ଆମ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ମଣିକର୍ଣ୍ଣିକା ପୁଷ୍କରିଣୀ ଅଛି, ସେଠି ମା ପାର୍ବତୀଙ୍କର ଏକ ସମୟରେ କାନର କୁଣ୍ଡଳଟି ହଜି ଯାଇଥିଲା। ସିଏ ଶିବଙ୍କୁ କହିଲେ କି ପ୍ରଭୁ, ମୁଁ ଏକାମ୍ର କ୍ଷେତ୍ର ଭ୍ରମଣ କରିବାକୁ ଚାହୁଁଛି। ତେଣୁକରି ସେ ଯେତେବେଳେ ଭ୍ରମଣ କରିବା ସମୟରେ ମାଆଙ୍କର କାନର କୁଣ୍ଡଳଟି ଖସି ପଡ଼ିଥିଲା ଏବଂ ଶିବ ତାଙ୍କୁ ପାଇଲା ପରେ ମାଆଙ୍କୁ ସମର୍ପଣ କଲେ। ମାଆଙ୍କୁ ଯେତେବେଳେ ସମର୍ପଣ କଲେ, ମାଆ କହିଲେ ଯେତିକି ଦିନ ମୁଁ ପିନ୍ଧିଥିଲି ସେତିକି ଦିନ ମୋ ଦାୟିତ୍ୱରେ ଥିଲା, ଏବେ ବର୍ତ୍ତମାନ କପିଳ ମୁନି ଆପଣଙ୍କୁ ଏଇଟା ମୁଁ ପ୍ରଦାନ କରୁଛି। କପିଳ ମୁନି ଯେହେତୁ ଥିଲେ ସନ୍ନ୍ୟାସୀ, ତାଙ୍କର ସୁନା ରୂପାର ଲୋଭ ଆସକ୍ତି ନାହିଁ। ସେ କ'ଣ କଲେ ନା କପିଳଙ୍କୁ ପ୍ରଦାନ କରିଦେଲେ। ତେଣୁ ସେହି ଦିନଠାରୁ ପାର୍ବତୀ ନାଁ ଦେଲେ ପ୍ରଭୁ କପିଳଙ୍କର ଅନ୍ୟ ନାମ ହେଉଛି କପିଳମଣି। ଏହି ପୀଠରେ ଚମତ୍କାରିତା, ଯାହାକି ଯୋଡ଼ା ବୃଷଭ, ସୂର୍ଯ୍ୟ ମନ୍ଦିରରେ 2ଟି ସୂର୍ଯ୍ୟ ଏବଂ ଆମର ଠାକୁରଙ୍କର ଯେତେବେଳେ ହୁଏ ମଙ୍ଗଳ ଆଳତି ଏବଂ ଶଙ୍ଖୁଡ଼ି ଧୂପ, ସେ ସମୟରେ ଅଛନ୍ତି ଆମର ବାହାର ବେଢ଼ାରେ ଏବଂ ସିଂହଦ୍ୱାରରେ ଅବସ୍ଥିତ ଅଛନ୍ତି ଜୟ ଦୁର୍ଗା। ଜୟ ଦୁର୍ଗାଙ୍କୁ ଆମେ ସମର୍ପଣ କରୁ ଆଳତି। ସେ ଆଳତିର ନାଁ ହେଉଛି ଦୁର୍ଗା ମାଧବ ଆଳତି। ଦୁର୍ଗା ମାଧବ ଆଳତି ସରିଲା ପରେ ଭୋଗ ଯେତେବେଳେ ଯାଏ ମାଆଙ୍କ ପାଖକୁ, ସେତେବେଳେ ଏଇଟା ମହାପ୍ରସାଦ ପରିଣତ ହୁଏ। ଏବଂ ଆମର ମୁଖ୍ୟ ଠାକୁରାଣୀ ହେଉଛନ୍ତି ଚତୁର୍ଭୁଜା ଦୁର୍ଗା। ତାଙ୍କର ଚତୁର୍ଭୁଜା, ସିଏ ଗୋଟେ ହାତରେ ତାଙ୍କର ଖଡ଼ଗ, ସିଧା ଖଡ଼ଗ, ଅନ୍ୟ ହାତରେ ଢାଲ, ଆଉ ଗୋଟେ ହାତରେ ବରଦା ମୁଦ୍ରା, ଆଉ ଗୋଟେ ହାତରେ ସିଏ ମହିଷାସୁର, ଯିଏକି ମହିଷାସୁରର ପ୍ରତୀକାତ୍ମକ, ତାକୁ ତାର ଲାଙ୍ଗୁଡ଼କୁ ଟେକି ଦେଇଛନ୍ତି। ତେଣୁକରି ମାଆଙ୍କର ଆମର ଉଗ୍ରମୂର୍ତ୍ତି, ଏ ଉଗ୍ରମୂର୍ତ୍ତି କେମିତି ଶାନ୍ତ ହେବେ, ପୂଜା ପାଇବେ, କେମିତି ଉଗ୍ରମୂର୍ତ୍ତି ପୂଜା ପାଇବା କଥା ନୁହଁ। ବହୁତ ଯୁଗ ପୂର୍ବରୁ ରଘୁ କାଳସୀ ବୋଲିକିରି ଜଣେ କାଳିସୀ ଥିଲେ। ସିଏ ହେଉଛନ୍ତି ଗୋଟେ ସିଦ୍ଧ ପୁରୁଷ। ତାଙ୍କ ସ୍ୱପ୍ନାଦେଶ, ସିଏ ପୂଜା କରିପାରିଲେନି ମାଆଙ୍କୁ। ତାପରେ କହିଲେ ଯେ ମା ଲୋ, ମୁଁ ତ ପୂଜା କରିପାରୁନି, ମୋର ଧ୍ୟାନ ଭଗ୍ନ ହେଉଛି, କ'ଣ କରିବି? ତୋର ଉଗ୍ରମୂର୍ତ୍ତିକି ଦେଖି ମୁଁ ସମ୍ଭାଳି ପାରୁନି। ନା, ମୋ ଆଗରେ ତୁ ପ୍ରତିଷ୍ଠା କର ଭୈରବେଶ୍ୱରଙ୍କୁ। ବର୍ତ୍ତମାନ ଦେଖିବେ ମାଆଙ୍କର ଆଗରେ ଭୈରବେଶ୍ୱର ମନ୍ଦିର ଅଛନ୍ତି। ଭୈରବେଶ୍ୱର ହେଉଛନ୍ତି ପ୍ରତୀକାତ୍ମକ ରୂପେ ସେ ଶିବଙ୍କର ଅନ୍ୟ ରୂପ ଏବଂ ମାଆଙ୍କର ପ୍ରତୀକାତ୍ମକ ରୂପେ ସ୍ୱାମୀ। କିନ୍ତୁ ସେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଇଏ ଦୁର୍ଗା, ଇଏ ହେଲେ ଶିବ। ଶିବଙ୍କର ସେତେବେଳେ ଅଛି ଆମ ଠାକୁରଙ୍କର ଦିଗମ୍ବର ବେଶ। ଦିଗମ୍ବର ବେଶ ହେଲା ପୁରା ଉଲ୍ଲଗ୍ନ। ଗୋଟେ ସ୍ୱାମୀର ଉଲ୍ଲଗ୍ନ ଶରୀରକୁ ଦେଖିଲେ ସ୍ୱାମୀ ସ୍ତ୍ରୀ ଯେମିତି ପୁରା ନରମି ଯାଏ, ସେମିତି ମାଆଙ୍କର ଉଗ୍ର ମୂର୍ତ୍ତିଟି ବର୍ତ୍ତମାନ ପୁରା ଶାନ୍ତ ସ୍ୱରୂପ। ଏବଂ ମାଆ ମଧ୍ୟ ଆମର ବହୁତ ମାନେ ଶାନ୍ତ ସ୍ୱରୂପ ଏବଂ ସେ ଏତେ ଶାନ୍ତଶିଷ୍ଟ ଯେ ଆମେ ତାକୁ ଯେକୌଣସି ସମୟରେ ଯାହା ବି ଗୋଟେ ବିପଦ ସମୟରେ ଅଳି କଲେ ମଧ୍ୟ ଆମେ ପୁରାପୁରି ତାଙ୍କର ସାନ୍ନିଧ୍ୟ ପାଉ ଏବଂ ସେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି, ସହାୟ ମଧ୍ୟ ହୁଅନ୍ତି। ଆଉ ଗୋଟେ ଚମତ୍କାରିତା ହେଲା ଯୋଡ଼ା ବୃଷଭ। ଯୋଡ଼ା ବୃଷଭ ଆପଣ ଦେଖିବେ ପ୍ରତ୍ୟେକ ମନ୍ଦିରରେ ଗୋଟେ ବୃଷଭ ଥାଏ, ସେ ହେଉଛି ନନ୍ଦୀ। ନନ୍ଦୀ ଗୋଟିଏ ରହିବାର କାରଣ ହେଲା ଠାକୁର ଯେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭ୍ରମଣ କରନ୍ତି ଏବଂ ତାଙ୍କର ଯେଉଁଠି ଇଚ୍ଛା ହେଲା ସେ ସେଇଠି ମାନେ ସ୍ଥାପନା ହୁଅନ୍ତି ନିଜେ। ଏଠି ଆମର 2ଟି ବୃଷଭ, କାରଣ ହେଲା ଗୋଟେ ନନ୍ଦୀ ଏବଂ ଗୋଟେ ଭୃଙ୍ଗୀ। କାରଣ ନନ୍ଦୀ ଭୃଙ୍ଗୀ କେଉଁ ଜାଗାରେ ରୁହନ୍ତି? କୈଳାସ ପର୍ବତରେ ରୁହନ୍ତି। ଠାକୁର ଯେତେବେଳେ ଧ୍ୟାନରେ ରୁହନ୍ତି ସେ ସମୟରେ ନନ୍ଦୀ ଭୃଙ୍ଗୀ ହିଁ ଥାଆନ୍ତି, ତାଙ୍କର ତପସ୍ୟାକୁ କାଳେ କିଏ ଭଗ୍ନ କରିବ, ସେଥିପାଇଁ ଏଥିରେ ନନ୍ଦୀ ଅଛନ୍ତି, ଭୃଙ୍ଗୀ ଅଛନ୍ତି। ଠାକୁରଙ୍କର ଏଇଟା ହେଉଛି ତପୋଭୂମି। କପିଳ ମୁନି ମଧ୍ୟଙ୍କର ତପୋଭୂମି ଏଇଟା। ତ ସେ ମଧ୍ୟ ଆମ ଠାକୁରଙ୍କର ପ୍ରଥମ ପୂଜକ ଏବଂ ଶାମ୍ବ, ଯିଏକି
କୃଷ୍ଣଙ୍କର ପୁଅ, ସେ ମଧ୍ୟ ଏଠି ଦର୍ଶନ କରିବାକୁ ଆସିଥିଲେ। ତାଙ୍କର କୁଷ୍ଠବ୍ୟାଧିରୁ ମୁକ୍ତ ହେଇଥିଲେ। ଚନ୍ଦ୍ରଭାଗା କୂଳରେ ସ୍ନାନ କଲା ପରେ ଏଠି କପିଳମୁନିକି ଦର୍ଶନ କଲେ। ଆମ ଠାକୁରଙ୍କର ମୁଖ୍ୟ ପ୍ରସାଦ ହେଉଛି କ୍ଷୀରି, ରାଜଖଞ୍ଜା କ୍ଷୀରି, ସେଇଟା କ୍ଷୀରି ଭୋଗ ସେଇଟା। ସେ କପିଳମୁନି କ୍ଷୀରି ରୋଷେଇ କରୁଥିଲେ, ଶାମ୍ବଙ୍କୁ ସମର୍ପଣ ପରେ ଶାମ୍ବଙ୍କୁ କ୍ଷୀରି ଦେଲେ। ଶାମ୍ବ କ୍ଷୀରି କ୍ଷୀରି ନେଇକିରି ଯାଇଛନ୍ତି। ପାଖରେ ଥିଲା ଗୋଟେ କୁମ୍ଭ ମେଳା ପଡ଼ୁଥିଲା। ଖଣ୍ଡଗିରି ବୋଲି ସେତେବେଳେ ନାଁ ନଥିଲା, ଏହି ସମୟରେ ନାଁ ଦିଆଗଲା ହେଲା ଖଣ୍ଡଗିରି। ଖଣ୍ଡଗିରିର କାରଣ ହେଲା ଖଣ୍ଡ କ୍ଷୀରିରୁ ଖଣ୍ଡଗିରିର ଉତ୍ପନ୍ନ ହେଇଛି। କାହିଁକି ନା କପିଳମୁନି ଯେତେବେଳେ କ୍ଷୀରି ରୋଷେଇ କରୁଥିଲେ, ସେ ଏତେ ନିମଗ୍ନ ହେଇଯାଇଥିଲେ ଯେ କ୍ଷୀରି ତିଆରି କରିବାରେ, କ୍ଷୀରିଟି ଖଣ୍ଡ ଖଣ୍ଡ ହେଇକି କଟାଗଲା। ତାପରେ କପିଳଙ୍କୁ ସମର୍ପଣ କରାଗଲା ଓ ଶାମ୍ବ ନିଜେ ନେଇକିରି ସେଠି ମାଘ ମେଳା ପଡ଼ିଥିଲା। ଖଣ୍ଡ କ୍ଷୀରି ସେଠି ଖାଉଛନ୍ତି। ସାଧୁ ସନ୍ନ୍ୟାସୀମାନେ ତାଙ୍କୁ ପଚାରୁଛନ୍ତି, ସଂସ୍କୃତ ଭାଷାରେ ପଚାରୁଛନ୍ତି ଜାଗାର ନାଁଟା କ'ଣ। ଲୋକାରଣ୍ୟ ଏତେ କୋଳାହଳମୟ ଥିଲା ଯେ ପରିବେଶଟା, ଶାମ୍ବ ଜାଣିପାରିଲେ କି ନାହିଁ ଯେ ସେ ପଚାରୁଛନ୍ତି ଏ ଜାଗାର ଏଇ ଯେଉଁ ଇଏ କ'ଣ ଖାଉଛ। ତେଣୁ ସେ କହିଲେ ଖଣ୍ଡକ୍ଷୀରି। ସାଧୁ ସନ୍ନ୍ୟାସୀମାନଙ୍କୁ ଶୁଭିଗଲା ଯେ ଏ ଜାଗାଟା ନାଁ ହେଉଛି ଖଣ୍ଡଗିରି। ତେଣୁକି ସେହି ସମୟରୁ ଶାମ୍ବଙ୍କ ଦ୍ୱାରା ହିଁ ଖଣ୍ଡଗିରିର ନାଁଟି ଖଣ୍ଡଗିରି ଅଛି। ତା ସହିତ ଆମ ମନ୍ଦିରର ସମ୍ପର୍କ କୋଣାର୍କ ସହିତ ଜଡ଼ିତ, ପୁରୀ ମନ୍ଦିର ସହିତ ଜଡ଼ିତ ଏବଂ ଖଣ୍ଡଗିରି ଏବଂ କପିଳନାଥଙ୍କ ମନ୍ଦିର ସହିତ ଜଡ଼ିତ। ଆଉ ଗୋଟେ ଚମତ୍କାରିତା ହେଉଛି ଦୁଇଟି ସୂର୍ଯ୍ୟ। ପ୍ରତ୍ୟେକ ମନ୍ଦିରରେ ଦେଖିବେ ସୂର୍ଯ୍ୟ ମନ୍ଦିର ଅଛି, ନୀତିକାନ୍ତି ସେଇଠୁ ଆରମ୍ଭ ହୁଏ, ଗୋପାଳ ବଲ୍ଲଭ ସେଇଠୁ ଆରମ୍ଭ ହୁଏ। ଆମ ସୂର୍ଯ୍ୟ ମନ୍ଦିରରେ କିନ୍ତୁ ଦୁଇଟି ସୂର୍ଯ୍ୟ ଅଛନ୍ତି। ଦୁଇଟି ସୂର୍ଯ୍ୟର ଅର୍ଥ ହେଲା, ଗୋଟେ ହେଲେ ପ୍ରତ୍ୟେକ ବର୍ଷ ସୂର୍ଯ୍ୟଙ୍କର ଆମର ଦୁଇଟି ଆୟନ ଥାଏ, ଗୋଟେ ଉତ୍ତରାୟଣ ଗୋଟେ ଦକ୍ଷିଣାୟନ। ଏଠିକି ଆସିଲେ ପ୍ରତ୍ୟେକ ସମୟରେ ତୁମେ ଉତ୍ତରାୟଣ ସୂର୍ଯ୍ୟଙ୍କୁ ଏବଂ ଦକ୍ଷିଣାୟନ ସୂର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଆଉ ଗୋଟେ ଚମତ୍କାରିତା ହେଲା ଠାକୁରଙ୍କର ଶ୍ୱାସ ପ୍ରଶ୍ୱାସ ଯିବା। କୁହାଯାଉଛି ଯେ କିଛି ପାରସମଣି ଅଛି। ପାରସମଣି ବୋଧେ ଆମ ଚିନ୍ତାଧାରାରେ ମାଆଙ୍କର ଯେଉଁ ମଣିକର୍ଣ୍ଣିକାଟା ଯେଉଁ ହଜି ଯାଇଥିଲା ଏବଂ କପିଳମୁନି ନିଜେ ମା ଠାକୁରଙ୍କୁ ସମର୍ପଣ କରିଥିଲେ, ସେଇଟା ହିଁ ଥାଇପାରେ। ବୌଦ୍ଧଙ୍କ ସମୟରେ ମଧ୍ୟ ଆମର ଅଛି, ସମ୍ପର୍କ ଅଛି। କାରଣ ପ୍ରଥମ କପିଳେଶ୍ୱର, ଦ୍ୱିତୀୟ କପିଳେଶ୍ୱର ଆମର ଏଠାରେ ବିରାଜମାନ ଅଛନ୍ତି। ସେ ଦୁଇଟି ମନ୍ଦିର ହେଉଛନ୍ତି ଶୁଦ୍ଧୋଧନଙ୍କର, ଯିଏକି ଗୌତମ ବୁଦ୍ଧଙ୍କର ବାପା, ଶୁଦ୍ଧୋଧନଙ୍କର ଉଆସ ଠାକୁର, ଗୌତମ ବୁଦ୍ଧଙ୍କର ଉଆସ ଠାକୁର ହେଲେ ସେ ଦୁଇ ଜଣ। ଏହିପରି ଭାବରେ ଗୋଟେ ଦେଖିବେ କପିଳ କୁଣ୍ଡ ବିରାଜମାନ, ଯେଉଁଟାକି ଆମେ ସେବାୟତମାନେ ବାମ୍ଫି ବୋଲି କହୁ। ସେ କପିଳ କୁଣ୍ଡର ମାହାତ୍ମ୍ୟ ହେଲା, ସେ ପାଣିରୁ ଠାକୁରଙ୍କ ନୀତିକାନ୍ତି ପାଇଁ ଏବଂ ରୋଷେଇ ପାଇଁ ସେଇଟା ଯାଏ। ସାଧାରଣ ସେବାୟତ ଏବଂ କୌଣସି ତାଙ୍କର ନିଜର ବ୍ୟବହାର ପାଇଁ ମଧ୍ୟ ସେ ଜଳକୁ ବ୍ୟବହାର କରନ୍ତି ନାହିଁ। ସେ ଜଳର ଶୁଦ୍ଧତା ପାଇଁ ତାର ଚାରି କାନ୍ଥରେ ଦେଖିବେ ଠାକୁର ଠାକୁରାଣୀ ମାନେ ଜଗି ରହିଛନ୍ତି। ଏବଂ ବହୁତ ବଡ଼ କ୍ଷୋଭର ବିଷୟ ଯେ ଏତେ ପୁରାତନ ମନ୍ଦିର, ଏହାର ପଥରକୁ ପରୀକ୍ଷଣ କଲେ ଦେଖିବେ ଏଇଟା ପଞ୍ଚଦଶ ଶତାବ୍ଦୀର ମନ୍ଦିର, ପଞ୍ଚମ ଶତାବ୍ଦୀର ମନ୍ଦିର। କିନ୍ତୁ ଏହା ଅତି କ୍ଷୋଭର ବିଷୟ ଯେ ଏପର୍ଯ୍ୟନ୍ତ ଏହାକୁ ରାଜ୍ୟର ଟୁରିଜିମ୍ ମାନ୍ୟତା ପ୍ରାପ୍ତ ହେଇନି। ଟୁରିଜିମ୍ ମିନିଷ୍ଟର ଆମର ଯେତେବେଳେ ଅଶୋକ ପଣ୍ଡା ମହୋଦୟ ଥିଲେ, ସେତେବେଳେ ସେ କିଛି କାମ କରିଛନ୍ତି। କିନ୍ତୁ ତଥାପି ବି ମନ୍ଦିରରେ, ପ୍ରତ୍ୟେକ ମନ୍ଦିରରେ ପାଣି ଗଡ଼ୁଛି, ପ୍ରତ୍ୟେକ ମନ୍ଦିରରେ ଗଛ ଉଠିକିରି ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ। ସେ ମଧ୍ୟ ବେଢ଼ାରେ ପଥର ପକାଇଛନ୍ତି, କିନ୍ତୁ ଆମର ତାଙ୍କୁ ଗୁହାରି କରିବାର ହେଲା ମନ୍ଦିରକୁ ରକ୍ଷା କରନ୍ତୁ, ସେଇଟା ପ୍ରଥମ ପ୍ରାୟୋରିଟି। ଏବଂ ବେଢ଼ାରେ ପଥର ପକାଇବାଟା ଯଦିଓ ସେଇଟା ଦରକାର, କିନ୍ତୁ ମନ୍ଦିରର ରକ୍ଷଣାବେକ୍ଷଣ ପ୍ରଥମେ ଦରକାର। ତାପରେ ଆମେ 10ରୁ 15 ବର୍ଷ ତାଙ୍କୁ ଲେଟର ଲେଖି ନୟାନ୍ତ ହେଲୁ ପଛକେ ଯାହା କିଛି କାର୍ଯ୍ୟ କରୁଛନ୍ତି, ଆଖି ଦୃଶ୍ୟ କାର୍ଯ୍ୟ ନୁହଁ, ଅଧା ପାନ୍ତରିଆ କାର୍ଯ୍ୟ। ଆନନ୍ଦ ବଜାର ଗୋଟେ କରିଛନ୍ତି ଅଶୋକ ପଣ୍ଡା ମହୋଦୟଙ୍କ ସମୟରେ, 9 ବର୍ଷ ହେଲା ସେ ମଧ୍ୟ ଅଧା ପାନ୍ତରିଆ ହେଇକିରି ଅଛି। ନା ସେଠି ପ୍ରସାଦ ସେବନ ହେଇପାରୁଛି, ନା ସେଇଟା ପ୍ରତିଷ୍ଠା ହେଇପାରୁଛି। ଏବଂ 2014 ମସିହାରେ ସେ ଗୋଟେ ଫଳକ ମାରିଲେ ସ୍ୱତନ୍ତ୍ର ଗୋଟେ ଟୁରିଜିମ୍ ରୋଡ଼ ପାଇଁ ସାମନ୍ତରାପୁରରୁ କପିଳନାଥ ମନ୍ଦିରକୁ। ଆସନ୍ତା ବର୍ଷକୁ ହେଇଯିବ 10 ବର୍ଷ, କିନ୍ତୁ ମାଟି ଗାଣ୍ଡି ପଡ଼ିଲାନି।
ସେଥିପାଇଁ ଆପଣ ସଦାବେଳେ ଦେଖିବେ ଏ ମନ୍ଦିରଟି ଖାଁ ଖାଁ ଯେଉଁ ଦରିଦ୍ରକୁ ସେହି ଦରିଦ୍ର ହେଇକରି ଅଛନ୍ତି ଆମ ଠାକୁର। ନା ତାଙ୍କର କିଛି ରୋଜଗାର ବଢ଼ୁଛି, ନା ତାଙ୍କ ରାଜକୋଷକୁ କିଛି ପଇସା ଆସୁଛି, ନା ସେବାୟତମାନେ କିଛି ପଇସା ପାଉଛନ୍ତି, କି ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଉନ୍ନତି ହେଉଛି। ତ ଭାଇନା ମୁହଁରୁ ତ ଶୁଣିଲେ ପ୍ରଭୁଙ୍କର ମହାତ୍ମା ଆଉ ଏ ମନ୍ଦିରର ମହାତ୍ମା କ'ଣ ଅଛି କ'ଣ ନାହିଁ ସବୁ ଶୁଣିଲେ। ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ ବହୁତ ବଡ଼ ପୁଷ୍କରିଣୀଟା ଅଛି। ସେ ପୁଷ୍କରିଣୀ ଦର୍ଶନ କରିବି। ଥରେ ମନ୍ଦିରକୁ ନିଶ୍ଚିତ ଭାବେ ଆସନ୍ତୁ, ପୁଷ୍କରିଣୀରେ ଗାଧନ୍ତୁ। ଏ ପୁଷ୍କରିଣୀରେ ଗାଧେଇଲେ ଆପଣଙ୍କର ଦେହର ଯେତେକ ରୋଗ, ଚର୍ମ ରୋଗ ସବୁ ଭଲ ହେଇଥାଏ। ତ ବର୍ତ୍ତମାନ ଦେଖନ୍ତୁ ଆମ ପୋଖରୀ। କେମିତି ଲାଗିଲା ଭିଡ଼ିଓ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଥରଟେ ମନ୍ଦିରକୁ ଆମ ନିଶ୍ଚିତ ଦର୍ଶନ ପାଇଁ ଆସନ୍ତୁ, ଜାଣିବେ ଯେ କପିଳନାଥଙ୍କ ମହିମା କ'ଣ। ତ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।